ନିମାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଯାହାଙ୍କୁ ଏଇ ଦିନେ ଦୁଇ ଦିନ ପୂର୍ବରୁ କଂଗ୍ରେସର ଟିକେଟ୍ ମିଳିଥିଲା, ସେ ଟିକେଟ୍ ଫେରାଇ ଦେଇଥିଲେ। ସେ ହେଉଛନ୍ତି ସତ୍ୟବ୍ରତ ପାତ୍ର, ରମୁ ପାତ୍ର ଆମ ସହିତ ଅଛନ୍ତି। ରମୁ ବାବୁ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି ଯେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ଆପଣ ଗୋଟେ ବିରାଟ ବଡ଼ ପ୍ରଶ୍ନ ଠିଆ କରିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପାଇଁ ଫିଟ୍ ନୁହନ୍ତି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢ଼ିପାରିବନି, ଏଭଳି ଏକ ପ୍ରଶ୍ନବାଚୀ ଆପଣ ଠିଆ କରିଛନ୍ତି। କିନ୍ତୁ କୁହାହଉଛି ଯେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ଆପଣଙ୍କର ପୂର୍ବରୁ ଭଲ ସମ୍ପର୍କ, ନିରଞ୍ଜନ ପଟ୍ଟନାୟକଙ୍କ ସଭାପତି କରାଇବା ପଛରେ ଆପଣଙ୍କର ଗୋଟେ ବିରାଟ ବଡ଼ ହାତ ରହିଛି, କିନ୍ତୁ ହଠାତ୍ ଆପଣଙ୍କୁ କଂଗ୍ରେସ ଟିକେଟ୍ ଦେଲା କିନ୍ତୁ ଆପଣ ଟିକେଟ୍ ଫେରାଇ ଦେଲେ। ମୋତେ ଟିକେଟ୍ ଯେଉଁ ଦିଆଗଲା, ଚଞ୍ଚକତା ପାଇଁ ଟିକେଟ୍ ଦିଆଯାଇଥିଲା। ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ରାହୁଲ ଗାନ୍ଧୀ ଭରସା କରିଥିଲେ ବୋଲି ଯାହା ଆପଣ କହୁଛନ୍ତି ତାହା ସତ୍ୟ ନୁହେଁ। ରାହୁଲ ଗାନ୍ଧୀ ଆଦୌ ତାଙ୍କୁ ଭରସା କରିପାରୁନଥିଲେ, କିନ୍ତୁ ଆମ ଭଳି ଓଡ଼ିଶାର କିଛି କଂଗ୍ରେସ ନେତା ଏବଂ ବିଧାୟକ ଗୋଷ୍ଠୀ ରାହୁଲ ଗାନ୍ଧୀଙ୍କୁ ମଜବୁର କରିଥିଲୁ ଯେ ନିରଞ୍ଜନ ପଟ୍ଟନାୟକଙ୍କ ଭଳି ଜଣେ ଜ୍ଞାନୀ ଗୁଣୀ ବୟସ୍କ ସମ୍ମାନିତ ବ୍ୟକ୍ତି ସଭାପତି ହେଲେ କଂଗ୍ରେସ ଦଳକୁ ସୁଚାରୁ ରୂପେ ଚଳେଇବେ ଏବଂ କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବେ ଏବଂ କଂଗ୍ରେସକୁ ରାଜ୍ୟରେ ପୁଣି ମାଟିରୁ ଉଠି ଠିଆ କରିବା ପାଇଁ ସହାୟକ ହେବେ। କିନ୍ତୁ ଆମେ ସବୁ ବୋକା ଥିଲୁ, ତାଙ୍କର ଚେହେରା ବିଷୟରେ ଆମର ଜ୍ଞାନ କମ୍ ଥିଲା। ସେ କଂଗ୍ରେସକୁ ନେଇ ନିଜ ଅକ୍ତିଆରରେ ରଖି ବ୍ୟବସାୟିକ ଭିତ୍ତିରେ ସଂଗଠନକୁ ଚଳେଇବେ ଏ ଧାରଣା ଆମର କାହାର ନଥିଲା। ଆଜି କଂଗ୍ରେସ ଦଳ ଯେଉଁମାନଙ୍କୁ ନେଇକରି ତିଆରି ହୋଇଛି, ଯେଉଁମାନଙ୍କ ସହଯୋଗରେ ପ୍ରତିଷ୍ଠିତ ହୋଇଛି, ଯେଉଁମାନଙ୍କ ସହଯୋଗରେ କଂଗ୍ରେସ ଦଳ ନିଜକୁ ମଜବୁତ କରିବାକୁ ଚେଷ୍ଟା କରିଛି, ସେମାନଙ୍କୁ ସେ ପାଦରେ ଆଡ଼େଇ ଦେଇଛନ୍ତି। ସମ୍ପୂର୍ଣ୍ଣ ବ୍ୟବସାୟ ତାଙ୍କ ପୁଅକୁ ରାଜନୀତିରେ ଥଇଥାନ କରିବେ, ପୁଅକୁ ଟିକେଟ୍ ଦେବେ, ନିଜେ ଦୁଇ ଜାଗାରେ ଠିଆ ହେବେ ଏବଂ ତାଙ୍କୁ ଯେଉଁମାନେ ବିରୋଧ ନ କରିବେ ସେହିଭଳିଆ ଦୁଇ ଚାରିଜଣ ବ୍ୟକ୍ତିକୁ ତାଙ୍କ ପରିବାରର ଦୁଇ ଦୁଇଟି ଟିକେଟ୍ ଦେବା ଛଡ଼ା ସମସ୍ତ କଂଗ୍ରେସ ନେତୃତ୍ୱକୁ ସେ ପଦାଘାତ କରିଛନ୍ତି। ମହିଳା କଂଗ୍ରେସ ସଭାପତି ଟିକେଟ୍ ପାଇବେନି, ବିଜୟଲକ୍ଷ୍ମୀ ସାହୁ ଟିକେଟ୍ ପାଇବେନି, ଯିଏ ଯୁବ କଂଗ୍ରେସ ସଭାପତି ଟିକେଟ୍ ପାଇବେନି ଏବଂ ଯେଉଁମାନେ ଆମେ କାମ କରିଛୁ ମିଛରେ, ସବୁ ମିଛ ପ୍ରଚାର କରାଗଲା ଯେ ଛଅ ମାସ ଆଗରୁ ଟିକେଟ୍ ଦିଆଯିବ, ପ୍ରଚାର କରାଗଲା ଜୋନ୍ ସଭାପତି, ଜିଲ୍ଲା ସଭାପତି, ଗ୍ରାସ୍ ରୁଟ୍ର କଂଗ୍ରେସ କର୍ମୀଙ୍କ ମତ ନିଆଯାଇ ଟିକେଟ୍ ନିଷ୍ପତ୍ତି କରାଯିବ। ମୋ କ୍ଷେତ୍ରରେ ନିମାପଡ଼ାରୁ ମୁଁ ଏକମାତ୍ର ଦାବିଦାର ଥିଲି ଟିକେଟ୍ ପାଇଁ ଏବଂ 2014 ନିର୍ବାଚନରେ ମୁଁ ପ୍ରାର୍ଥୀ ନ ହୋଇଥିଲେ ବି 2009 ମୁଁ ନିମାପଡ଼ାରୁ ପ୍ରାର୍ଥୀ ହୋଇଥିଲି ଏବଂ ସ୍ୱାଧୀନତା ପରଠାରୁ ଯେତେ ବ୍ୟକ୍ତି ଜିତିଛନ୍ତି ହାରିଛନ୍ତି ଯେତିକି ଭୋଟ୍ ପାଇଥିଲେ ତାଠାରୁ ଯଥେଷ୍ଟ ଅଧିକ ଭୋଟ୍ ମୁଁ 2009 ପାଇଥିଲି ଏବଂ ଏଥର କେହି ଦାବିଦାର ନଥିଲେ। ଗତଥରର ପ୍ରାର୍ଥୀ ଯିଏ, ସିଏ ବି ମୋ ସପକ୍ଷରେ ଯୁକ୍ତି କରିଥିଲେ ଏବଂ ଆମେ ନିଶ୍ଚିତ ଥିଲୁ ଯେ ଟିକେଟ୍ ସେ ଦେବେ ଏବଂ 2-3 ମାସ ଆଗରୁ ଦେବେ ଟିକେଟ୍। ମୁଁ ଜିଲ୍ଲା ସଭାପତି, ମୋ ସହିତ ଜିଲ୍ଲାର ଅନ୍ୟ ଟିକେଟ୍ ବିଷୟରେ ଆଲୋଚନା କରିବା ଦୂର କଥା, ମୋ ନିଜ ବିଷୟରେ ମୋ ହାତରେ ଆଲୋଚନା କଲେ ନାହିଁ ବା ମୋତେ ଡାକି ଆଲୋଚନା କଲେ ନାହିଁ ତୁମେ ଠିଆ ହେବ କି ନାହିଁ କି ତୁମେ ଠିଆ ହେବା ଦରକାର ନାହିଁ କି ଠିଆ ହୁଅ, ଏକଥା ମୋତେ ଆଲୋଚନା କଲେ ନାହିଁ। ସୁଯୁକ୍ତ ପାତ୍ର, ଆପଣ କନଫର୍ମ ଥିଲେ ନା ନାହିଁ ଯେ ନିରଞ୍ଜନ ପଟ୍ଟନାୟକ ଆପଣଙ୍କୁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେବେ? ମୁଁ 4 ମାସ ତଳେ କନଫର୍ମ ଥିଲି, କିନ୍ତୁ 4 ମାସ ତଳେ ତାଙ୍କର ଆଟିଚ୍ୟୁଡ୍ ବଦଳିଗଲା ଏବଂ ଦଳରେ ନଥିବା ଅନ୍ୟ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ସେ ଆସିଲେ ଏବଂ ଏକମାତ୍ର କାମ ପ୍ରଦେଶ କଂଗ୍ରେସ କମିଟିର ହେଲା ଯେଉଁମାନେ ଦଳୀୟ ପାଣ୍ଠି ନ ମାଗିବେ ଏବଂ ଦଳର ପାଣ୍ଠି ନାଁରେ ନିଜ ନିର୍ବାଚନ ପାଇଁ ପଇସା ଯୋଗାଡ଼ କରିବା, ଏସବୁ ଉଦ୍ଦେଶ୍ୟ ତାଙ୍କର ଥିଲା। ଆପଣଙ୍କୁ ତ ଟିକେଟ୍ ମିଳିଲା, ହଠାତ୍ ଆପଣ କାହିଁକି ଟିକେଟ୍ ମିଳିଲା? ଦିନକ ଆଗରୁ ମୁଁ 2 ମାସ କାଳ ସଂଶୟ ରହିଛି, ମୋ ନିର୍ବାଚନ ମଣ୍ଡଳୀ ମୁଁ ଯାଇନି, ମୋତେ କୁହାଯାଉନି, ମୋତେ ଝୁଲେଇକି ରଖାଯାଉଛି ଜିଲ୍ଲାରୁ। ମୋ ଟିକେଟ୍ ଆପଣ ଜାଣିଛନ୍ତି ନା ନାହିଁ, ଆପଣ ଜାଣିଥିବେ ନିଶ୍ଚୟ, ମୁଁ ଜିଲ୍ଲା ସଭାପତି ଥାଇକରି ମଧ୍ୟ ଜିଲ୍ଲାର ସର୍ବଶେଷ ଟିକେଟ୍ ମୋତେ ଦିଆଗଲା, ରାଜ୍ୟର ସର୍ବଶେଷ ଟିକେଟ୍ ମୋତେ ଦିଆଗଲା। ଆମେ ଲାଗିକରି ତାଙ୍କୁ ଘରଦ୍ୱାର ଛାଡ଼ିକରି ମାସ ମାସ ଧରି ଦିଲ୍ଲୀରେ ରହିକରି ତାଙ୍କୁ ସଭାପତି କରିବା ପାଇଁ ଲାଗିଥିଲୁ, ହାତରୁ ପଇସା ଖର୍ଚ୍ଚ କରି ଲାଗିଥିଲୁ, ଦିନେ ଆମକୁ ସେ 5 ଟଙ୍କା ଦେଇନାହାନ୍ତି। ଆପଣ ପୂର୍ବରୁ କଥା ହେଇନଥିଲେ ନିରଞ୍ଜନଙ୍କ ସହିତ ଯେ ଆପଣଙ୍କୁ ଟିକେଟ୍ ଦିଆଯିବ ନା ନାହିଁ? ମୁଁ ଭାବିଥିଲି ଦେବି ବୋଲି, କିନ୍ତୁ ତାପରେ ଧୀରେ ଧୀରେ ତାଙ୍କର ଢଙ୍ଗ ବଦଳିଲା ଏବଂ ସେ ତାଙ୍କ ପୁଅଙ୍କ କଥାରେ ପ୍ରରୋଚିତ ହେଲେ ଏବଂ ତାଙ୍କ ପୁଅଙ୍କ ନେତୃତ୍ୱକୁ ଯିଏ ସ୍ୱୀକାର କରିବ ସେହିଭଳିଆ ଲୋକମାନଙ୍କୁ ସେ କଥାବାର୍ତ୍ତା କରିବାକୁ ଆଲୋଚନା ଦେଲେ, ଆମେ କଥାବାର୍ତ୍ତା ହେବାକୁ ଗଲେ ମଧ୍ୟ ଆମ ହାତରେ ଆଲୋଚନା କରିବା ପାଇଁ ସୁଯୋଗ ଦିଆଗଲାନି। ନାଇଁ, ଯେହେତୁ ଆପଣ ପୂର୍ବରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ଯାଇନଥିଲେ, ସେଠି ଆପଣ ଯାଇନଥିଲେ? ନାଇଁ, ମୁଁ ଯାଇଥିଲି, ମୋ ସଂଗଠନ ମୋର ସବୁ ଅଛି,
ତାହେଲେ ଶେଷ ମୁହୂର୍ତ୍ତରେ ଯଦି ଟିକେଟ ମିଳିଲା ଅସୁବିଧା କୋଉଠି ରହିଲା? ଅସୁବିଧା ଏଇଟା ଅପମାନ ମତେ ଲାଗିଲା ଯେ ମୁଁ ଦଳର ଜଣେ ବରିଷ୍ଠ ଲୋକ, ମୁଁ ପିସିସିର ସାଧାରଣ ସମ୍ପାଦକ ଭାବେ ଚାରିଜଣ ସଭାପତିଙ୍କ ପକ୍ଷେ କାମ କରିଛି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଭାବେ କାମ କରିଛି, ଜିଲ୍ଲା କଂଗ୍ରେସ କମିଟିର ସଭାପତି ଭାବେ କାମ କରିଛି, ମୋ ହାତରେ ଆଲୋଚନା ନକରି ଜିଲ୍ଲାର ବିଭିନ୍ନ ଜାଗାରେ ବିଭିନ୍ନ ଅଯୋଗ୍ୟ ପ୍ରାର୍ଥୀଙ୍କୁ ସବୁ ପ୍ରାର୍ଥୀ କରାଯାଇଛି ଏବଂ ମୋତେ ମୁଁ ପ୍ରାର୍ଥୀ ହେବା ବିଷୟରେ ମୋ ହାତରେ ଆଲୋଚନା କରାଯାଉନାହିଁ, ମୋତେ ସନ୍ଦେହ ଭିତରେ ରଖାଗଲା ଏବଂ ଶେଷ ମୁହୂର୍ତ୍ତରେ ଦିଆଗଲା। ତା କାରଣ ହେଉଛି ମୁଁ ବିରକ୍ତ ହୋଇକରି ମନା କରିବି ଛିଡ଼ା ହେବି, ଜାଣିଛନ୍ତି ମତେ ଏହିପରି ଭାବରେ ଝୁଲେଇ ରଖି ଶେଷ ମୁହୂର୍ତ୍ତରେ ଦେଲେ ମୁଁ ନାହିଁ କରିବି। ଜାଣିଥିଲେ ଜାଣିକିରି ଚକ୍ରାନ୍ତ କରିଛନ୍ତି, ଚଞ୍ଚକତା କରିଛନ୍ତି। କିନ୍ତୁ ନିରଞ୍ଜନ ପଟ୍ଟନାୟକ ଓଲଟା ଏ କଥା କହୁଛନ୍ତି, ଯେଉଁମାନେ ଟିକେଟ ଫେରୁଛନ୍ତି ସେମାନେ ମିଛ କହୁଛନ୍ତି, ମିଛ ସମୁଦ୍ର, ସମ୍ପୂର୍ଣ୍ଣ ମିଛ। ହାରିବା ଭୟରେ କିଏ କନଫିଡେନ୍ସ? ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କର ନାମ ଘୋଷଣା ହୋଇଥିଲା ଏବଂ ସେ ବେଗୁନିଆ ଯାଇକରି କାମ କରୁଥିଲେ, ସାଂଗଠନିକ କାମ, ଏବଂ କହୁଥିଲେ ମୁଁ ବେଗୁନିଆରେ କଂଗ୍ରେସକୁ ମଜବୁତ କରିବା ପାଇଁ ଆସିଛି। ତାଙ୍କ ଟିକେଟ ତାଙ୍କୁ କାହିଁ ସେ ଟିକେଟ ଫେରାଇଲେ? ବିଭୁ ପ୍ରସାଦ ତରେଇ ଯିଏ ଏମ୍ପି ଥିଲେ ତାଙ୍କୁ ତିର୍ତ୍ତୋଲରୁ ଟିକେଟ ଦିଆଯାଇଥିଲା, ସେ କାହିଁ ଟିକେଟ ସେଠି ବିଜେପିରୁ ଯାଇ ଟିକେଟ ପ୍ରାର୍ଥୀ ହେଲେ? କ'ଣ ପାଇଁକା ଯୁଧିଷ୍ଠିର ସାମନ୍ତରାୟକୁ ଶେଷ ମୁହୂର୍ତ୍ତରେ ଟିକେଟ ଦିଆଗଲା ଏବଂ ସେଠି ଅଲଗା ଲୋକଙ୍କୁ ଟିକେଟ ଦିଆଯିବା ପାଇଁ ଯେଉଁ ମସୁଧା ଚାଲିଲା, ତାଙ୍କୁ ଆଭଏଡ କରାଗଲା, ସେ 10 ଥର ଆସି ତାଙ୍କ ଘରକୁ ଠିଆ ହୋଇକରି ତାଙ୍କୁ ନମସ୍କାର କଲେ, ମଧ୍ୟ ତାଙ୍କୁ ପ୍ରତି ନମସ୍କାର କରାଗଲା। ଆମେ ଆମେ କଂଗ୍ରେସ ଆମର ସ୍ୱାଭିମାନ ଅଛି, ଆମେ କଂଗ୍ରେସ ଦଳ ପାଇଁ କାମ କରିଛୁ, ହାତରୁ ପଇସା ଖର୍ଚ୍ଚ କରି କାମ କରିଛୁ, ସମୟ ଦେଇଛୁ, ବୟସ ଦେଇଛୁ, ରକ୍ତ ଦେଇଛୁ, ଝାଳ ଦେଇଛୁ, ଆମକୁ ଅସମାନତା କରିଯିବ ଦଳ ଭିତରେ, ଆମେ କାହିଁ ରହିବୁ? ଆମେ ନିରଞ୍ଜନ ପଟ୍ଟନାୟକଙ୍କର ସବୁଠାରୁ ଦୁର୍ବଳ ନେତୃତ୍ୱ କଂଗ୍ରେସକୁ ଧ୍ୱଂସ କରିବା ପାଇଁ, ତାଙ୍କ ବ୍ୟବସାୟକୁ ରକ୍ଷା କରିବା ପାଇଁ, ତାଙ୍କ ପୁଅର ରାଜନୈତିକ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ସେ ଯେଉଁ ଚକ୍ରାନ୍ତ ଚଲେଇ କଂଗ୍ରେସ ଦଳକୁ ଡୁବେଇଛନ୍ତି, ତା ବିରୁଦ୍ଧରେ ଆମେ କଂଗ୍ରେସ ଦଳ ଛାଡ଼ୁଛୁ, ଟିକେଟ ଛାଡ଼ିଲୁ, ଜିଲ୍ଲା ସଭାପତି ତ୍ୟାଗ କରିଛି, ଖୁବ୍ ଶୀଘ୍ର ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେବୁ। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ବିକାଶ ହେବନି, ଧ୍ୱଂସ ହେବ, ଧ୍ୱଂସ ହେବ। ଇଏ ତାଙ୍କ ପୈତୃକ ସମ୍ପତ୍ତି ନୁହଁ କି କଂଗ୍ରେସ ଦଳକୁ ସେ ରାହୁଲ ଗାନ୍ଧୀଙ୍କଠୁ କିଣିକି ଆଣିନାହାନ୍ତି, ଆମ ସମସ୍ତଙ୍କ ସହଯୋଗରେ ସେ ସଭାପତି ହୋଇଥିଲେ, କିନ୍ତୁ ସେ ପ୍ରଥମେ ଯେଉଁମାନେ ତାଙ୍କୁ ସହଯୋଗ କରିଥିଲେ ତାଙ୍କ ପକ୍ଷଛେଦନ କଲେ, କାହିଁକି ନା ସେମାନେ ତାଙ୍କ ପୁତ୍ରର ନେତୃତ୍ୱକୁ ସ୍ୱୀକାର କରିବେନି, ତାଙ୍କ ନେତୃତ୍ୱକୁ ସ୍ୱୀକାର କରିବେ, ସେ ଦାବି ସେ ତାଙ୍କ ପୁଅର ନେତୃତ୍ୱ ରାଗ ନାହିଁ, ଆମେ ପୁଅକୁ ନେଇ ପୁଅ ପକ୍ଷେ ଯାଇ ଏଠି ଠିଆ ହେବୁ ଟିକେଟ ପାଇଁ? ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ତାଙ୍କୁ ପୁଅ ପକ୍ଷ କ'ଣ କହୁଛନ୍ତି? ସେ ଆପଣ ଲକ୍ଷ୍ୟ କରୁନାହାନ୍ତି କ'ଣ କହୁଛନ୍ତି? ତାଙ୍କ ଘର ପାଖେ ଗୋଟେ ଅଫିସ ଖୋଲିଛନ୍ତି, ସେ ଅଫିସରେ ତାଙ୍କ ପୁଅ ବସିକରି ସେଠି ଟିକେଟ ଦେଉଛି, ଆଲୋଚନା କରୁଛି, ପଇସା ଦେଉଛି, ରାହୁଲ ଗାନ୍ଧୀ ପ୍ରୋଗ୍ରାମ କଥା କରୁଛି, ବିଭିନ୍ନ ଅଣ ରାଜନୈତିକ ଲୋକଙ୍କଠୁ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ବେଳେ ପଇସା କଲେକ୍ସନ କରାଗଲା, ଦାୟିତ୍ୱ ଦିଆଗଲା, ଆମେ ଜାଣିପାରିଲୁନି? ଆମକୁ କୁହାଗଲା ହାତରୁ ପଇସା ଖର୍ଚ୍ଚ କରିଲୁ କ'ଣ? ବହୁତ କ୍ଷୋଭ ଏବଂ ଦଳ ଦଳକୁ ଆମେ ଭଲ ପାଇକି ରହିଛୁ। ମୁଁ ଜନ୍ମ ହେବା ଆଗରୁ ମୋ ଘରେ କଂଗ୍ରେସ ପତାକା ଉଡୁଛି, ମୋ ବାପା, ମୁଁ, ମୋ ପରିବାର ସଦାବେଳେ କଂଗ୍ରେସ ଦଳରେ ରହିଛୁ, ବାରମ୍ବାର ସାଂଗଠନିକ ଦାୟିତ୍ୱ ନେଇଛୁ, ଦଳକୁ ମଜବୁତ କରିବା ପାଇଁ ଆମେ ପ୍ରବଳ ଚେଷ୍ଟା କରିଛୁ। ଜିଲ୍ଲାରେ ନିର୍ବାଚନ ମଣ୍ଡଳୀ ମୁଁ କାକଟପୁରରେ କରିଛି, ନିମାପଡ଼ାରେ କରିଛି, ସାରା ପୁରୀ ଜିଲ୍ଲାରେ କରିଛି, ରାଜ୍ୟରେ କରିଛି, ସବୁଆଡ଼େ କଂଗ୍ରେସ କର୍ମୀଙ୍କ ସହିତ ମୋର ସମ୍ପର୍କ ସବୁ କଥା, କିନ୍ତୁ ମୋର ସ୍ୱାଭିମାନ ଅଛି, ମୁଁ ଅପମାନକୁ କାଲି ଡାକିଥିଲି, ମୋର ସମସ୍ତ ମୁଖ୍ୟ ଲୋକଙ୍କୁ ଡାକିଥିଲି, ସବୁ ମୁଖ୍ୟ ଲୋକ ମଧ୍ୟ 500 ଲୋକଙ୍କୁ ଡାକିଥିଲି ଏଠିକି, ସମସ୍ତେ କହିଲେ ଯେ ନାଇଁ ଏପରି ଅପମାନିତ ଅବସ୍ଥାରେ ଆମେ ନିର୍ବାଚନ ଲଢ଼ିବୁନି, ଏବଂ ତାଙ୍କର ସଭାପତି ସବୁ ପ୍ରାର୍ଥୀଙ୍କୁ ଖୋଲା କରିବାରୁ କହୁଛନ୍ତି ଯେ ବିଧାୟକ ପ୍ରାର୍ଥୀଙ୍କୁ ମୁଁ ପଇସା ଦେଇପାରିବିନି, ଯଦି କହିବ 10-15 ଲକ୍ଷ ଦେଖିବି। ଶ୍ରୀଯୁକ୍ତ ପାତ୍ର, 2014ରେ ଜୟଦେବ ଜେନା ପିସିସି ସଭାପତି ଥିଲେ, ପ୍ରଚାର କରାଗଲା ଯେ ଜୟଦେବ ଜେନା ଟିକେଟ ବିକ୍ରି କରୁଛନ୍ତି, ପ୍ରଚାର ଚର୍ଚ୍ଚା ଚାଲିଲା, ଚର୍ଚ୍ଚା ହେଲା, ପ୍ରଚାର ମଧ୍ୟ ହେଲା। ବର୍ତ୍ତମାନ 2009ରେ ମଧ୍ୟ ସେଭଳି ଭାବେ ଭାଇ ବନ୍ଧୁ କୁଟୁମ୍ବକୁ ଟିକେଟ ଦିଆଗଲା, ଯାହାକୁ ନେଇ ଗୋଷ୍ଠୀ କନ୍ଦଳ ହେଲା। ଆଶା କରାଯାଉଥିଲା ନିରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବେ ତାଙ୍କର ପିସିସି ସଭାପତି ହେବା ପରଠାରୁ ଯେଭଳି ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ, ନାଇଁ ବହୁ ଦିନ ପୂର୍ବରୁ ଟିକେଟ ଫାଇନାଲ ହୋଇଯିବ, ନିଜେ କହୁଥିଲେ ଯେ ନିର୍ବାଚନ ସବୁ ରାଜନୈତିକ ଦଳ ଅପେକ୍ଷା କଂଗ୍ରେସ ଏଥର ଆଗୁଆ ଟିକେଟ ବଣ୍ଟନ କରିବ, ଏ ଷ୍ଟ୍ରାଟେଜି, ଏ ରଣନୀତି ତିଆରି ହୋଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ରଣନୀତି ରହିଥିଲା ସେ ଲୋକଙ୍କୁ ବାନ୍ଧିକିରି ଏକାଠି ରଖିବା ପାଇଁ, କାଳେ ତାଙ୍କୁ କିଏ ବିରୋଧ କରିବ, ସମସ୍ତଙ୍କ ମୁହଁରେ ଏକ ଆଶାର ଝଲକ ଲୋଭ ବଞ୍ଚେଇ ରଖିବା ପାଇଁ ମିଥ୍ୟା ପ୍ରଚାର କରିଥିଲେ। ଆପଣ ଦେଖୁଛନ୍ତି ଟିକେଟ କଥା କୁହା ହେଇଥିଲା, କ'ଣ ହେଲା? 44ଟା ଟିକେଟ ଯାଇଥିଲା, ସେଥିରେ ସବୁ ସିଙ୍ଗିଲ ନାଁ ହେଇ ବହୁତ ଲୋକଙ୍କର ଡିସାଇଡ଼ ହେଇଥିଲା, କାହିଁ ଡିକ୍ଲେୟାର ହେଲା? ପୁନର୍ବାର କାହିଁ ପିସି ବସିଲା? ପୁନର୍ବାର ଦରଖାସ୍ତ କରିନଥିବା ଲୋକଙ୍କ ନାଁ ଆସିଲା କୋଉଠୁ? ନିରଞ୍ଜନ ପଟ୍ଟନାୟକ ଅନ୍ୟାୟ, ଆଜି ଶେଷ ମୁହୂର୍ତ୍ତରେ ଜାଣିଛନ୍ତି ଧର୍ମଶାଳାର ଜଣେ ମହିଳାଙ୍କୁ ଟିକେଟ ଦିଆଯାଇଛି, 2 ଦିନ ପରେ ତାଙ୍କ ଟିକେଟ କଟାଯାଇ ଆଉ ଜଣେ କିଷାନ ପଣ୍ଡା ଯିଏ ପୂର୍ବତନ ଚେୟାରମ୍ୟାନ ଧର୍ମଶାଳାର ତାଙ୍କୁ ଟିକେଟ ଦିଆଗଲା, ସେ ପିସିସି ସଭାପତିଙ୍କ ଘରେ ଟିକେଟ ପାଇଁ ବସିଛନ୍ତି, ତାଙ୍କୁ ଟିକେଟ ଦିଆଯିବ ନାହିଁ, ଏବଂ ସେ ମହିଳା ଭିଡ଼ିଓ ଭାଇରାଲ ହୋଇଛି, ସେ ପରଦିନ ଆସିକରି ସଭାପତିଙ୍କ ଘରେ ସଭାପତିଙ୍କୁ ଧମକେଇକରି ଯାଇଛନ୍ତି, ଚ୍ୟାଲେଞ୍ଜ କରିଗଲେ।
ବା ତାର ନିଷ୍ପତ୍ତି ହେଇପାରୁନି ସେଠି ପ୍ରାର୍ଥୀ କିଏ ହବ, ଏଥର କଂଗ୍ରେସ ଦଳ ବଞ୍ଚିବ କେମିତି? କାହାକୁ ପଚାରି ସେ ନିଷ୍ପତ୍ତି ନେଉଛନ୍ତି? କାହା ହାତରେ ଆଲୋଚନା କରୁଛନ୍ତି? ସେ ବାପ ପୁଅ ବସି ଆଲୋଚନା କରି କରୁଛନ୍ତି। କଂଗ୍ରେସ ଦଳର ସାମୂହିକ ନିଷ୍ପତ୍ତି ଆଉ ନାହିଁ କି ସାମୂହିକ ନେତୃତ୍ୱ ନାହିଁ କି ଦଳକୁ ମଜବୁତ କରିବା ପାଇଁ ଯେଉଁ ଉଦ୍ୟମ ସେ ନାହିଁ, ବିକ୍ରି ହେଇଯାଇଛି। ଯେ ଆପଣ କାହିଁକି ନିଷ୍ପତ୍ତି ନେଉଛନ୍ତି ଯେ କଂଗ୍ରେସ ଛାଡ଼ିବେ ବୋଲି? ଆଉ ହବନି, ୟାଙ୍କ ନେତୃତ୍ୱରେ କଂଗ୍ରେସ ହେଇପାରିବନି। ଏବଂ ବିଗତ ନେତୃତ୍ୱ ପରିବର୍ତ୍ତନ ହବ, ନେତୃତ୍ୱ ପରିବର୍ତ୍ତନ ହେଲେ ଆଉ ଆମକୁ ଦେଖାଯାଉ ନାହିଁ କୌଣସି ନେତା ଓଡ଼ିଶାରେ ବର୍ତ୍ତମାନ ଯିଏ କଂଗ୍ରେସକୁ ପୁନର୍ବାର ମଜବୁତ କରିବ, ମାଟିରୁ ଉଠେଇବ। ତାଙ୍କ ସେ ଯାହାର ରିଲେସନ, ଯାହାର ଦୟାରେ ସେ ରାଜନୀତିରେ ପ୍ରତିଷ୍ଠିତ ହୋଇଛନ୍ତି, ଯେଉଁ ଜାନକୁଲ ପଟ୍ଟନାୟକ, ଯେତେବେଳେ କଂଗ୍ରେସ ଦଳ ଓଡ଼ିଶାରେ ମାଟିରେ ମିଶିଥିଲା 1977 ଡିବାକଲ ପରେ, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ, ସଞ୍ଜୟ ଗାନ୍ଧୀ ହାରିଥିଲେ ଏବଂ କଂଗ୍ରେସ ଚାରିଆଡ଼େ ଯାକ ସତ୍ତା ହରିଥିଲା। ସେତେବେଳେ 1979 ଜାନକୁଲ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ, ଦୀର୍ଘ 30 ବର୍ଷ ଧରି 2009 ପର୍ଯ୍ୟନ୍ତ କଂଗ୍ରେସକୁ ସେ ନେତୃତ୍ୱ ଦେଇଥିଲେ। ସେଥିରେ 15 ବର୍ଷ ମଧ୍ୟ କଂଗ୍ରେସକୁ ସେ ଜିତେଇକରି ଆଣିଛନ୍ତି, 3 ଥର 6 ଥର ନିର୍ବାଚନରେ 3 ଥର ସେ ଜିତିଛନ୍ତି, 3 ଥର ହାରିଛନ୍ତି। ଇଏ ତାଙ୍କରି ଦୟାରୁ ଏମଏଲଏ ହୋଇଛନ୍ତି, ରାଜନୀତିକ ଆସିଛନ୍ତି, ମନ୍ତ୍ରୀ ହୋଇଛନ୍ତି, ପଇସା କରିଛନ୍ତି, ସବୁ କଥା କରିଛନ୍ତି, ବ୍ୟବସାୟ ବୃଦ୍ଧି କରିଛନ୍ତି, ସବୁ କଥା କରିଛନ୍ତି। କିନ୍ତୁ ତାଙ୍କ ପୁଅର ଟିକେଟ ବିଷୟରେ ସେ ନିଷ୍ପତ୍ତି ସଠିକ୍ ଭାବେ ନେଇପାରିଲେ, ଏ ବି ଅପମାନ କଂଗ୍ରେସ ଲୋକମାନଙ୍କ ପାଇଁ। ଜାନକୀ ପଟ୍ଟନାୟକଙ୍କ ପୁଅର ଟିକେଟ ବିଷୟରେ କହିବେ ମୁଁ ଜାଣିନି, ସିଏ କହୁଛି ଟିଭିରେ ବାଇକ୍ ଆପଣ ପଢ଼ିଥିବେ ଦେଖିଥିବେ, ସିଏ କହୁଛି ମୁଁ ଆସିଛି ବେଗୁନିଆରେ କଂଗ୍ରେସକୁ ମଜବୁତ କରିବା ପାଇଁ, ଇଏ କହୁଛନ୍ତି ମୁଁ ଜାଣିନି, ସେ ମତେ କହିନାହାନ୍ତି କଣ ହେଇଛି କାହିଁକି। କିନ୍ତୁ ୟା ପୂର୍ବରୁ ଲଗାତାର ଭାବେ ଶ୍ରୀକାନ୍ତ ଜେନା ଆପଣଙ୍କ ଦଳର ଥିଲେ ବରିଷ୍ଠ ନେତା, ପୂର୍ବତନ କାହିଁକି ଶ୍ରୀକାନ୍ତ ଜେନା କାହିଁକି ଦଳ ଛାଡ଼ିଲେ, କାହିଁକି ତାଙ୍କୁ ଦଳରୁ ବାହାର କରାଗଲା? ଶ୍ରୀକାନ୍ତ ଜେନାଙ୍କ ନିର୍ବାଚନ ମଣ୍ଡଳୀ ବାଲେଶ୍ୱର, ସେ ବାଲେଶ୍ୱରରେ ପ୍ରାର୍ଥୀ ଥିଲେ, ଜିତିଥିଲେ, କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ, ସେ ଜଣେ ବରିଷ୍ଠ ନେତା ଦଳର। ଯଦି ସଭାପତି ଚାହୁଁଥିଲେ କ'ଣ ତାଙ୍କ ବିଷୟରେ ତାଙ୍କ ପୁଅକୁ ସେଠୁ ପ୍ରାର୍ଥୀ କରିବା ପାଇଁ, ସେ ଶ୍ରୀକାନ୍ତ ଜେନାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ନଥିଲା ଯେ ଶ୍ରୀକାନ୍ତ ବାବୁ ଆପଣ ଏଠି ପ୍ରାର୍ଥୀ ହେବେ କି ନାହିଁ, କ'ଣ ନିଷ୍ପତ୍ତି ନେଇଛନ୍ତି କୁହନ୍ତୁ, ମୋ ପୁଅ ଚାହୁଁଛି ପ୍ରାର୍ଥୀ ହେବ ବୋଲି ଆଲୋଚନା କଲେ ହଟେଇବା ପାଇଁ ଥିଲା। ତାଙ୍କ ପୁଅକୁ ପ୍ରାର୍ଥୀ କରିବା ପାଇଁ ଶ୍ରୀକାନ୍ତ ଜେନାଙ୍କୁ ହଟେଇଲେ, ଆଉ କିଛି କାରଣ ନଥିଲା, ବାଲେଶ୍ୱର ଜିଲ୍ଲାରେ ଅଛନ୍ତି ଏବେ କିଏ? ଜୟନାରାୟଣ ମହାନ୍ତି ଗଲେ, ପଦ୍ମନାଶନ ପଣ୍ଡା ଗଲେ, ଦେବୀ ଚାନ୍ଦ ଗଲେ, ସମସ୍ତେ କଂଗ୍ରେସ ଛାଡ଼ିକରି ଗଲେ, ଅଛନ୍ତି କିଏ କଂଗ୍ରେସରେ? କିନ୍ତୁ ବଡ଼ କଥା ହେଉଛି ଶ୍ରୀକାନ୍ତ ଜେନା ଯେଉଁ ଅଭିଯୋଗ ଆଣୁଥିଲେ ଯେ ନିରଞ୍ଜନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ସହିତ ଗୋଟେ ଭିତରୀ ସମ୍ପର୍କ ଅଛି, ଫିକ୍ସ ହେଇଛି ଯେ ଆମେ ନିର୍ବାଚନରେ କଂଗ୍ରେସ ସମ୍ପୂର୍ଣ୍ଣ ବିଜେଡି ପାଇଁ କାମ କରିବ, ଏହାର ସତ୍ୟସତ୍ୟ କ'ଣ? ନାଇଁ, ଆମେ ସେ କଥା ବିଶ୍ୱାସ ସେତେବେଳେ ଶ୍ରୀକାନ୍ତ ଜେନା କହିଲାବେଳେ କରୁନଥିଲୁ, କିନ୍ତୁ ଏବେ ଉପଲବ୍ଧି କରୁଛୁ ସେୟା, ସେଇ କାରଣ ନହେଲେ କାହିଁକି କଟକରେ ଦୁର୍ବଳ ପ୍ରାର୍ଥୀ ଦିଆ ହେଲା, ଘୁଞ୍ଚିଆ ହେଇକି ରଖାଗଲା? କାହିଁକି ବେଗୁନିଆ ଏ ଖଣ୍ଡପଡ଼ାରେ ଦିଆହେଇଛି ଦୁର୍ବଳ ପ୍ରାର୍ଥୀ? କାହିଁକି ଏସବୁ କରାହେଇଛି? ବିଜେଡି ସହିତ ସମ୍ପର୍କ ଅଛି, ନିଶ୍ଚିନ୍ତ ଅଛି, ତଥାପି କଂଗ୍ରେସ ଦଳକୁ କିଏ ଧ୍ୱଂସ କରିପାରିବ? ଏମିତି ଧ୍ୱଂସ ହେଇଗଲା କଂଗ୍ରେସ, ଧ୍ୱଂସ ଆପଣ ଦେଖିବେ ନିର୍ବାଚନ ପରେ ରେଜଲ୍ଟ କେତେ ସିଟ୍ ଆପଣ ଯଦି ଏଥର ନିର୍ବାଚନ 2 ଅଙ୍କ ଛୁଇଁବ ନାହିଁ ବିଧାନସଭାରେ, ଲୋକସଭା ଶୂନ ହବ। ଶ୍ରୀଯୁକ୍ତ ପାତ୍ର, ଆପଣ ପୁରୀ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ପୁରୀ ଜିଲ୍ଲାର ସଭାପତି ମଧ୍ୟ ଅଛନ୍ତି, ଏଭଳି ସ୍ଥିତିରେ ସେଠି ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଅଛନ୍ତି, ଆହୁରି ଅନେକ ପ୍ରାର୍ଥୀ ଅଛନ୍ତି, ସେଠି ପୂର୍ବତନ ପିସି ସଭାପତି ସତ୍ୟବାଦୀର ପ୍ରସାଦ ହରିଚନ୍ଦନ ଅଛନ୍ତି। ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତୃତୀୟ ସ୍ଥାନକୁ ଖସିବ ଏବଂ ଲୋକସଭାର ପ୍ରାର୍ଥୀ ମଧ୍ୟ, ଗତଥର ପ୍ରାର୍ଥୀ 2.5 ଲକ୍ଷ ଭୋଟ୍ ପାଇଥିଲେ, ଏଥର ଲୁଲୁ ମହାପାତ୍ର ଥିଲେ, ଉମାବଲ୍ଲଭ ରଥ 40,000 ଭୋଟ୍ ପାଇଥିଲେ, କେଦାର ସାମନ୍ତରାୟ 50,000 ଭୋଟ୍ ପାଇଥିଲେ ପିପିଲିରୁ, ଲୁଲୁ ମହାପାତ୍ର 77,000 ଭୋଟ୍ ପାଇଥିଲେ। ଇଏ 3ଟା ନିର୍ବାଚନ ମଣ୍ଡଳୀରେ ସମସ୍ତ ଭୋଟ୍ ସୁଚରିତା ମହାନ୍ତି ପାଇଥିଲେ, ତେଣୁ 2.5 ଲକ୍ଷ ଭୋଟ୍ ପାଇଥିଲେ। ଏବେ ଲୁଲୁ ମହାପାତ୍ରଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ଭାଇ ବିଜେପିର ନେତୃତ୍ୱ ନେଉଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ସେଠି ବ୍ରହ୍ମଗିରିରେ 10,000 ଭୋଟ୍ କଂଗ୍ରେସର ନାହିଁ, ପୁରୀ ସହରରେ କଂଗ୍ରେସର 10,000 ଭୋଟ୍ ନାହିଁ। ପ୍ରସାଦ ବାବୁ ଗତଥର 25,000 ପାଇଥିଲେ, ଏଥର 20,000 ପାଇବେ କି ନାହିଁ ସନ୍ଦେହ। ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେପି ଗତଥର ବିଶ୍ୱଭୂଷଣ ହରିଚନ୍ଦନଙ୍କ ଭାଇ 1 ନମ୍ବରରେ ଥିଲେ, ଏଥର ତାଙ୍କ ପୁଅ ହୋଇଛନ୍ତି, ସେଠି ମଧ୍ୟ ବିଜେଡି ବିଜେପି ପ୍ରତିଷ୍ଠା ହେବ। ଏଥିପାଇଁ କ'ଣ ନିରଞ୍ଜନ ପଟ୍ଟନାୟକ ଦାୟୀ? ଦାୟୀ ନୁହଁ, କଂଗ୍ରେସକୁ ଶକ୍ତି କେତେଟା ନିର୍ବାଚନ ମଣ୍ଡଳୀ ଯାଇଛନ୍ତି 8 ମାସ ଭିତରେ, ଏ 11 ମାସ ଭିତରେ ଲଗାତାର ରାହୁଲ ଗାନ୍ଧୀ ପ୍ରଚାର ଲଗାତାର କେବେ ଆସିଲେ? ରାହୁଲ ଗାନ୍ଧୀ ମେ ମାସରେ ସଭାପତି ହେଲେ ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀ ଜାନୁଆରୀରେ ଆସିଲେ, ଯେତେବେଳେ ଆମକୁ ଜାଗା ମିଳିଲାନି ଭୁବନେଶ୍ୱରରେ ମିଟିଂ କରିବା ପାଇଁ, ଆମେ ଗଲୁ ତମାଣ୍ଡ ମିଟିଂ କରିବା ପାଇଁ, ଭୁବନେଶ୍ୱରରେ କ'ଣ ପ୍ରଭାବ ପଡ଼ିଲା ତାର? 10 ମାସ ଯାଏ କାହିଁ ରାହୁଲ ଗାନ୍ଧୀ ଆସିଲେନି, କାହିଁକି ଅଣାଗଲାନି ତାକୁ? ପ୍ରଦେଶ କଂଗ୍ରେସ ସଭାପତି କେତେଟା ଜିଲ୍ଲା ହେଡ୍କ୍ୱାର୍ଟରରେ ଯାଇ ମିଟିଂ କରିଛନ୍ତି, କେତେ ନିର୍ବାଚନ ମଣ୍ଡଳୀରେ ମିଟିଂ କରିଛନ୍ତି, କେତେଟା ବ୍ଲକକୁ ଯାଇଛନ୍ତି ମିଟିଂ କରିବା ପାଇଁ? ସକାଳୁ ଉଠିଲେ ଧର୍ମେନ୍ଦ୍ର ପଟ୍ଟନାୟକ ନିଶ୍ଚିତ ଭାବରେ, ଆପଣ ପୁରୀ ଜିଲ୍ଲାର ସଭାପତି, କାହିଁକି ଧର୍ମେନ୍ଦ୍ର ପ୍ରଧାନ ବିଜେପିର
ଜଣେ କ୍ୟାବିନେଟ୍ ମିନିଷ୍ଟର ହୋଇ ପ୍ରତିଦିନ ସକାଳୁ ନବୀନ ପଟ୍ଟନାୟକଙ୍କୁ ବିଜେଡ଼ିକୁ ଆକ୍ରମଣ କରୁଛନ୍ତି, ଆମ ଦଳ କାହିଁକି ଆଜି କରୁନାହିଁ? ଆଜି ଆପଣ ଜଣେ ମିଡିଆରେ ଅଛନ୍ତି, ଆପଣ ମୋଠୁ ଅଧିକ ଜାଣିଛନ୍ତି, ଖବରକାଗଜରେ, ଟିଭିରେ, ଲୋକ ସମ୍ମୁଖରେ, ପାନ ଦୋକାନରେ, ଚା ଦୋକାନରେ ବିଜେଡି ବିଜେପିର ଲଢ଼େଇ ଚାଲିଛି, କଂଗ୍ରେସର ଦର୍ଶକ ପାଲଟି ଯାଇଛି, ଏକଥା ଆପଣ ଅନୁଭବ କରୁନାହାନ୍ତି? ମୋତେ ପଚାରୁଛନ୍ତି କଂଗ୍ରେସର ସ୍ଥିତି ଅଛି ଆଉ, ଏଥିପାଇଁ ଦାୟୀ କିଏ? ଯେ ଦଳର ମୁରବୀ ସେ ଦାୟୀ। ତାହେଲେ ପୁରୀ ଜିଲ୍ଲାରେ ସଂଗଠନ ହବନି, କଳାହାଣ୍ଡିରେ ସଂଗଠନ ହବନି, ଅନୁଗୁଳରେ ସଂଗଠନ ହବନି, ଜଗତସିଂହପୁରରେ ସଂଗଠନ ହବନି, କରେଇ ଦେଲେ ନାହିଁ, ଏଥିପାଇଁ ନିରଞ୍ଜନ ପଟ୍ଟନାୟକ। ହଁ, ନିରଞ୍ଜନ ପଟ୍ଟନାୟକ ଏହି ସହ ଦାୟୀ, ଯେତେବେଳେ ଜିଲ୍ଲାର ସଂଗଠନିକ କାର୍ଯ୍ୟ ପାଇଁ ଜିଲ୍ଲାରେ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀର ଜୋନ୍ ସଭାପତି ସାଂଗଠନିକ ପରିସ୍ଥିତି ସଜାଡ଼ିବା ପାଇଁ ମୁଁ ଯେଉଁ ନାଁ ସବୁ ପ୍ରସ୍ତାବ ଦେଲି, ସିଏ ଯାହାକୁ ମନ ଭିତରେ ତାଙ୍କ ବ୍ୟବସାୟିକ କାରଣରୁ ତାଙ୍କ ପୁଅର ବଚସ୍କର ହୋଇଥିବା ଲୋକମାନଙ୍କୁ ପ୍ରାର୍ଥୀ କରିବା ପାଇଁ ଭାବିଲେ, ମନ ଭିତରେ ରଖିଥିଲେ, ସେହିମାନଙ୍କ କଥାରେ ମୋ ରେକମେଣ୍ଡେସନକୁ ବଦଳେଇକରି ସଭାପତି ଘୋଷଣା କଲେ, କେମିତି ସଂଗଠନ ହେବ? କେମିତି ସଂଗଠନ ହେବ ମୋତେ କୁହନ୍ତୁ କି? ଆପଣ ଜଣେ ମଜବୁତ ଲୋକ ଗୋଟେ ଜୋନ୍ରେ, ଗୋଟେ ବ୍ଲକରେ, ମୁଁ ଆପଣ ସଭାପତି ହେଲେ ଦଳ ମଜବୁତ ହେବ, ମୁଁ ଜିଲ୍ଲା ସଭାପତି ବିଷୟରେ ପ୍ରସ୍ତାବ ଦେଉଛି, ଆପଣଙ୍କ ପ୍ରସ୍ତାବକୁ ଡଷ୍ଟବିନ୍ରେ ଫୋପାଡ଼ି ଦେଲେ ଏବଂ ଅନାମଧ୍ୟ ଲୋକଙ୍କୁ ସେଠି ଜୋନ୍ ସଭାପତି ଭାବେ ଦାୟିତ୍ୱ ନେଲେ, ଯାହାକୁ ଲୋକ ବିରୋଧ କରିକି ବର୍ତ୍ତମାନ ବିଚ୍ ରାସ୍ତାରେ ବିରୋଧ କରୁଛନ୍ତି। ଆପଣ ଜିଲ୍ଲା ସଭାପତି, ଆପଣଙ୍କ କଥାରେ କିଛି ନା କିଛି ହେଲାନି, ସବୁ କଣ୍ଟ୍ରୋଲ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ ବ୍ୟବସାୟ ପ୍ରାଇଭେଟ ଲିମିଟେଡ କମ୍ପାନୀ, ବ୍ୟବସାୟିକ ଢଙ୍ଗରେ କଂଗ୍ରେସକୁ ସେ କିଣି ନେଲା ଭଳି ବ୍ୟବହାର କଲେ। ଶ୍ରୀଯୁକ୍ତ ପାତ୍ର, ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଯେତିକି ବିଷଦଗାର କଲେ, ବିଷଦଗାର ମୁଁ ତାଙ୍କର ସବୁଠାରୁ ପ୍ରିୟ ଲୋକ ଥିଲି, ତାଙ୍କର ପାଇଁ ସବୁଠାରୁ ଅଧିକ କାମ କରିଥିଲି, ଅଗାଧ ବିଶ୍ୱାସ ଥିଲା, ଗୋଟିଏ ପରିବାରର ବୋଲି ଭାବୁଥିଲି, ସବୁଥା କରୁଥିଲି, ମୋ ଚିହ୍ନିବାରେ ଭଗବାନ ମୋତେ ଏତେ ଦୁର୍ବଳ କରିଥିଲେ ମୁଁ ତାଙ୍କର ସଠିକ ଚେହେରାକୁ ଜାଣିପାରିନଥିଲି। ଏବେ ତ ଆପଣଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ, ଆପଣଙ୍କୁ ଦଳରୁ ବାହାର କରିଦିଆଯିବ, ମୁଁ ଅପେକ୍ଷା କରିଛି। ଏଭଳି ତାଙ୍କ ନେତୃତ୍ୱରେ କଂଗ୍ରେସରେ ରହିବାକୁ ମୋର ଇଚ୍ଛା ନାହିଁ, ସିଏ ଯଦି କଣ୍ଟିନ୍ୟୁ କଲେ ବି ମୁଁ ନିଜେ ଦଳ ଛାଡ଼ିବି, ସେ ମୋତେ ବାହାର କରିଦେଲେ ବି ମୁଁ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି, ବାହାରି ଯିବା ପାଇଁ। ମୁଁ ଅଲଗା କେଉଁ ଦଳ ସାଥିରେ ମୋର କଥାବାର୍ତ୍ତା ହେଇନି କି ମୁଁ କେଉଁ ଯିବା ପାଇଁ ନିଷ୍ପତ୍ତି ନେଇନି, କିଛି କରିନି, ମୁଁ ଜିଲ୍ଲା ସଭାପତିରୁ ହଟିଛି, ଇସ୍ତଫା ଦେଇଛି ଏବଂ ଟିକେଟ୍ ଫେରସ୍ତ ଦେଇଛି, ସିଏ ମୋ ଉପରେ ଯେଉଁ ଆକ୍ସନ୍ ନେବା କଥା ନିଅନ୍ତୁ, ମୁଁ ଜାଣିବାକୁ ଚାହୁଁଛି ତାଙ୍କୁ ସଭାପତି କରେଇଥିବା ଲୋକଙ୍କ ଉପରେ ସେ କିପରି ଭାବରେ ଦାୟୀ ସାଜୁଛନ୍ତି। ଆଜି ସୁମିତ୍ରା ଜେନା ମହିଳା କଂଗ୍ରେସ ସଭାପତି ଛାଡ଼ିଲେ, ସଭାପତି ପଦ କଂଗ୍ରେସ ଛାଡ଼ିଲେ, କାହିଁ ଛାଡ଼ିଲେ? ରାଜ୍ୟର ମହିଳା କଂଗ୍ରେସ ସଭାପତି ହାରନ୍ତୁ ଜିତନ୍ତୁ, ସେ ଗୋଟେ ନିର୍ବାଚନ ମଣ୍ଡଳୀ ଚାହୁଁଛନ୍ତି, ଥିବା ତାଙ୍କୁ ଦିଆଯିବନି? ଯାହାକୁ ଟିକେଟ୍ ଦିଆହେଇଛି କିଏ, କାହିଁ ଦିଆହେଇଛି, କ'ଣ ତାଙ୍କର ଅବଦାନ ଅଛି କଂଗ୍ରେସ? ଯଦି କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ଏଭଳି ଷଡ଼ଯନ୍ତ୍ର, ଆପଣ ସୁମିତ୍ରା ଜେନା ବିଷୟରେ ଜାଣିଛନ୍ତି? ତାଙ୍କ ମା ହେଉଛନ୍ତି କିରଣଲେଖା ମହାନ୍ତି, ପୂର୍ବତନ ବିଧାୟିକ ପିପିଲର, ତାଙ୍କ ବାପା ହେଉଛନ୍ତି ଜୟକୃଷ୍ଣ ମହାନ୍ତି, ପୂର୍ବତନ ବିଧାୟକ ପିପିଲର, ଏବଂ ସର୍ବୋଦୟ ମୁଭମେଣ୍ଟରେ କଂଗ୍ରେସ ରାଜନୀତିରେ ମୋ ବାପାଙ୍କ ସହିତ ସେମାନେ ଏକାଠି ମିଶି କାମ କରିଛନ୍ତି, ନବକୃଷ୍ଣ ଚୌଧୁରୀ, ରମାଦେବୀ ମାଳା ଚୌଧୁରୀ, ଏମାନେ ଅନ୍ନପୂର୍ଣ୍ଣା ମହାରଣା, ଶରତ ମହାରଣା, ଏମାନଙ୍କ ସହିତ କାମ ସେମାନେ କରିଛନ୍ତି, ତାଙ୍କ ପରିବାରର ଲୋକ ସେ, ତାଙ୍କ ପରିବାର, ତାଙ୍କର ପରିବାରରୁ ଲୋକ ବିଧାୟକ ହୋଇଛନ୍ତି ଧାମନଗରରେ, ଭଦ୍ରକ ରାଜନୀତି ସହିତ ଓତପ୍ରୋତଭାବେ ଜଡ଼ିତ, ତାଙ୍କୁ ତୁମେ ଟିକେଟ୍ ଦେବନି, ତାଙ୍କ ହାତରେ ଆଲୋଚନା କରିବନି, ଗୁଣ୍ଡା ଲଗେଇକି ତାଙ୍କ କଂଗ୍ରେସ ମାନେ ମାଡ଼ ମାରିବ, ସେ ରହିବେ କଂଗ୍ରେସ ଦଳରେ? ମତେ ସଭାପତି କରିବା ଦେଇକରି କିଳିବ କରିକି ବସାଯିବ, କହିବ ତମେ ସଭାପତି ହୁଅ, ନାଁକୁ ରହିଲ, କିନ୍ତୁ ଆମେ ସବୁ କରିବୁ ନିରଞ୍ଜନ ପଟ୍ଟନାୟକ କଣ୍ଟ୍ରୋଲ୍ଡ ବାଇ ହିଜ୍ ସନ୍, ଆଣ୍ଡ ନିରଞ୍ଜନ ପଟ୍ଟନାୟକ କଣ୍ଟ୍ରୋଲିଂ ଥ୍ରୋ ହିଜ୍ ସନ୍ ଦ ଏଣ୍ଟାୟାର ପାର୍ଟି। ଆଜି ଦଳ ଶିଷା ଧ୍ୱଂସ ହୋଇଛି। ତାହେଲେ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ତାହେଲେ ରାଜନୈତିକ ବିଚକ୍ଷଣ ଅଛନ୍ତି? କିଛି ବିଚକ୍ଷଣ ନାହାନ୍ତି, ଇଏ ତାଙ୍କୁ ବିଚକ୍ଷଣ କରିବାକୁ ଉଦ୍ୟମ କରୁଛନ୍ତି, ବିଚକ୍ଷଣ କରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ସାରୁଟା କେବେ ଆଳୁ ହୋଇପାରିବନି, ସାରୁ ସାରୁ ରହିବ ନା। ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହୋଇପାରେ, ଆପଣଙ୍କୁ ଦଳରୁ ବାହାର କରାଯାଇପାରେ, କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଆପଣମାନଙ୍କ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରୁଥିଲେ, ଆପଣ କହିଲେ ମୁଁ ଜାଣିପାରୁନଥିଲି, ହଠାତ୍ ଟିକେଟ୍ ଫେରିବା ପରେ ଆପଣ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଗର୍ଜନ କରୁଛନ୍ତି, ଗର୍ଜୁଛନ୍ତି, ନିରଞ୍ଜନ ପଟ୍ଟନାୟକ ସଠିକ୍ ଭାବେ କାମ କରିନାହାନ୍ତି, କିନ୍ତୁ ଆପଣଙ୍କ ନାରା ଥିଲା ଯେ କଂଗ୍ରେସ ଉଠିବ, ଓଡ଼ିଶା ହସିବ, ଏବେ କ'ଣ ହବ ସେଠି? ଏବେ ଓଡ଼ିଶା ହସିବ କି କାନ୍ଦିବ ମୁଁ କହିପାରିବିନି, କିନ୍ତୁ କଂଗ୍ରେସ ଡୁବିବ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ, କଂଗ୍ରେସ ଡୁବିବ, ଓଡ଼ିଶା ହସିପାରେ, କଂଗ୍ରେସ ଡୁବିବ। ଆପଣ କୋଉ ଦଳକୁ ଯିବେ? କିଛି ନା, କିଛି କାହା ହାତରେ ଆଲୋଚନା କରିନି କି ଯିବା ପାଇଁ ନିଷ୍ପତ୍ତି ନେଇନି, ମୁଁ ଅପେକ୍ଷା କରିଛି, ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ପରେ ନିଷ୍ପତ୍ତି ନେବି। ବହୁତ ବହୁତ ଧନ୍ୟବାଦ। ସତ୍ୟବ୍ରତ ପାତ୍ର, ରମୁ ପାତ୍ର ଆମ ସହିତ ଥିଲେ।
ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ କଂଗ୍ରେସ କନ୍ଦଳ ଆରମ୍ଭ ହୋଇଛି, ଟିକେଟ ବଣ୍ଟନକୁ ନେଇକି ଯେଉଁ ବିଦ୍ରୋହ ଆରମ୍ଭ ହୋଇଛି, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ଯେଉଁ ପ୍ରଶ୍ନ ସବୁ ଠିଆ ହୋଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରାହୁଲ ଗାନ୍ଧୀ ଯେଉଁ ଆଶା ଭରସା ନେଇକି ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି କରିଥିଲେ ରାଜ୍ୟ କଂଗ୍ରେସର, ବୋଧହୁଏ ବର୍ତ୍ତମାନ ଯେତିକି ଅସନ୍ତୁଷ୍ଟ ବାହାରିଲେଣି ତାହାର ପ୍ରଭାବ ଏହି ସାଧା ନିର୍ବାଚନରେ ପଡ଼ିବ ଏବଂ କଂଗ୍ରେସ 2 ଅଙ୍କ ନ ଛୁଇଁ ପାରେ, ଏଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। କ୍ୟାମ୍ପସ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS ଓଡ଼ିଆ।